ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଦର୍ଶ ବ୍ୟକ୍ତିଙ୍କ ଅକାଳ ବିୟୋଗ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ। ତାଙ୍କ ଘର ହେଉଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ପଞ୍ଚାୟତର ବଡ଼ମଠ ଗ୍ରାମରେ। ବିଜୟ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ କରିଆସୁଥିଲେ। ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ଗତକାଲି ରାତି 11ଟା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ବିଜୟ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ। ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ସୁନାମଧନ୍ୟ ବ୍ୟକ୍ତିଙ୍କୁ ହରାଇଲେ। ମୃତ ବିଜୟ ପ୍ରଧାନଙ୍କ ମରଶରୀର ଆଜି ଆସି ନିଜର ବଡ଼ମଠ ଗ୍ରାମରେ ପହଞ୍ଚିଛି। ବିଜୟ ପ୍ରଧାନଙ୍କ ମରଶରୀର ସାଙ୍ଗରେ ତାଙ୍କ ଗ୍ରାମକୁ ଆସିଛନ୍ତି ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀମାନେ। 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସ୍ୱର୍ଗତ ବିଜୟ ପ୍ରଧାନଙ୍କୁ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଦେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିସହିତ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀମାନେ ସ୍ୱର୍ଗତ ବିଜୟ ପ୍ରଧାନଙ୍କ ଶେଷ ଦର୍ଶନ ପାଇଁ ଭାରତୀୟ ଜନତା ପାର୍ଟିର ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓରଫ ଟୁଲୁ ଭାଇ, ଦୁର୍ଗା ପ୍ରସନ୍ନ ନାୟକ, ଜୀବନାନନ୍ଦ ସାହୁ, ନିରଞ୍ଜନ ଓଝା, ରବୀନ୍ଦ୍ର ବଳବନ୍ତ ରାୟ, ବିଶ୍ୱଜିତ ମହାପାତ୍ର, ଉମାକାନ୍ତ ପଣ୍ଡା, ବାବାଜୀ ସୁତାର, ଭୁବନ ମୋହନ ଜେନା, ପ୍ରଶାନ୍ତ ସେଠୀ, କିଶୋର ପଣ୍ଡାଙ୍କ ସମେତ ଶତାଧିକ କର୍ମୀ ଅପେକ୍ଷାରେ ରହି ଶେଷ ଦର୍ଶନ କରିବା ସହିତ ଫୁଲହାର ଧୂପ ଦେଇ ବିଜୟ ପ୍ରଧାନଙ୍କର ଆତ୍ମାର ଶାନ୍ତି ନିମନ୍ତେ ସଦ୍ଗତି କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।